ଫୁଲ ଫୁଟିଛି, 25 ଖଣ୍ଡେ ଫୁଲ ଫୁଟିଛି, ଆଉ ବହୁତ ଖୁସି ଲାଗୁଛି। ଆମେ ଏଇ ଫୁଲଟି 2013 ଆଣିଥିଲୁ। ପ୍ରତ୍ୟେକ ବର୍ଷ 50 100 ଖଣ୍ଡେ 100 ଫୁଲ ଫୁଟେ। ତାକୁ ଆମେ ମନ୍ଦିର ନେଇକି ଯାଉ, ଆଉ ଘରେ ବି ଠାକୁରଙ୍କ ପାଖରେ ଲଗାଉ। ଆଉ ଗୋଟିଏ ବର୍ଷ ପୁରୀ ନେଇକି ଯାଇଥିଲୁ ମଧ୍ୟ। ଆଉ ଫାଷ୍ଟ ବର୍ଷ ଯେତେବେଳେ ଫୁଟିଥିଲା ଫୁଲଟି, ଗାଁରୁ ବହୁତ ଲୋକ ଆସିଥିଲେ ଦେଖିବା ପାଇଁ, ଆଉ ବହୁତ ଭିଡ଼ ମଧ୍ୟ ହୋଇଥିଲା। ଆଉ ଆମେ ବହୁତ ଖୁସି ହୋଇଥିଲୁ ଯେ ଏଇ ଫୁଲଟି ଫୁଟିଥିଲା ଆମ ଘରେ। ବହୁତ ଆନନ୍ଦ ଆମକୁ ଲାଗୁଛି, ଆଉ ବହୁତ ଖୁସି ବି ଆମେ।